ନମସ୍କାର ଓଡ଼ିଶା। ବନ୍ଧୁଗଣ, ରାଜ୍ୟରେ ଆଜି କାହିଁକି ଅତ୍ୟାଚାର ହେଉଛି, କାହା ପାଇଁ ଅତ୍ୟାଚାର ହେଉଛି, କ'ଣ ପାଇଁ ଅତ୍ୟାଚାର କରାଯାଉଛି, ରାଜ୍ୟବାସୀକୁ ଟିକିନିଖି ଆପଣମାନେ ଜାଣିବାକୁ ପଡ଼ିବ। ଓଡ଼ିଶା ପୋଲିସ ବିଭାଗ ଦୁର୍ନୀତି ନୁହେଁ। ଓଡ଼ିଶା ପୋଲିସ ବିଭାଗକୁ ରାଜନୈତିକ ନେତାମାନେ କ୍ଷମତା ଲୋଭରେ ଦୁର୍ନୀତି କରାଉଛନ୍ତି। ପୋଲିସକୁ ଦୁର୍ନୀତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କ୍ଷମତାକୁ ଉପଭୋଗ କରିବା ପାଇଁ, ଭୋଟ ଲୁଟିବା ପାଇଁ ପୋଲିସ ବିଭାଗକୁ ଦୁର୍ନୀତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମୁଁ ପୋଲିସ ଡିଜିଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ରାଜନୈତିକ ଅତ୍ୟାଚାର, ବିଧାୟକ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କର ଅତ୍ୟାଚାର ପାଇଁ ଯେଉଁ ଫୋନ୍ କରୁଛନ୍ତି ଭୋଟ ଲୋଭରେ, ରାଜ୍ୟବାସୀଙ୍କର ଭବିଷ୍ୟତକୁ ଦେଖନ୍ତୁ। ରାଜ୍ୟବାସୀଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ଗରିବ ଲୋକମାନଙ୍କୁ ଖାଇବା ପାଇଁ ମିଳୁନାହିଁ, ଭୋକ ଉପବାସରେ ମରୁଛନ୍ତି। ପୋଲିସ ବିଭାଗ ଦୁର୍ନୀତି ନୁହେଁ। ପୋଲିସ ବିଭାଗ ପାଇଁ ଆଜି ଅତ୍ୟାଚାର ହେଉନି। ରାଜକୋଷ ଲୁଣ୍ଠନ, ଭୋଟ ପାଇଁ ପୋଲିସ ବିଭାଗକୁ ଦୁର୍ନୀତି କରିବା ପାଇଁ ନିୟୋଜିତ କରାଯାଉଛି। ଏ ଦୁର୍ନୀତିଗ୍ରସ୍ତ ନେତାମାନଙ୍କର ନିର୍ଦ୍ଦେଶରେ ରାଜ୍ୟବାସୀଙ୍କୁ ଅତ୍ୟାଚାର ନ କରି ସମ୍ବିଧାନର ଲେଖା ହେଇଥିବା ନିୟମ ଅନୁସାରେ ରାଜ୍ୟବାସୀଙ୍କୁ ସାହାଯ୍ୟ କରିଲେ ଏ ରାଜ୍ୟରୁ କ୍ରିମିନାଲ ମାନେ, ଗୁଣ୍ଡାମାନେ, ଅତ୍ୟାଚାରୀ ରାଜନେତାମାନେ ରାଜନୀତିରୁ ଅବସର ନେବେ। ମୁଁ ପୋଲିସ ଡିଜିଙ୍କୁ ନିବେଦନ କରୁଛି, ଏକ ଦୁର୍ନୀତିମୁକ୍ତ ଓଡ଼ିଶା ନିର୍ମାଣ ପାଇଁ, ରାଜ୍ୟର ବିକାଶ ପାଇଁ ଜନସାଧାରଣଙ୍କୁ ସାହାଯ୍ୟ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।